Hello my YouTube channel Mister Sudarshan Pradhan news channel ତରଫରୁ ସମସ୍ତଙ୍କୁ ସ୍ୱାଗତ ଏବଂ ନମସ୍କାର। ଆସନ୍ତୁ, ଆଜି ଆମେ ବୁଲିଯିବା ଯେଉଁ ସ୍ଥାନରେ କି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଯେଉଁ ମା ମେରିଙ୍କର ଯାତ୍ରାଟି ହେଉଛି, ସେ ସ୍ଥାନକୁ ଯିବା। ସେ ସ୍ଥାନ ହେଉଛି ଦାରିଙ୍ଗବାଡ଼ି ବ୍ଲକ ବର୍ତ୍ତମା ପଞ୍ଚାୟତ। ସେହି ସ୍ଥାନରେ ମା ମେରିଙ୍କର ଆଜିଠାରୁ ଆରମ୍ଭ ହୋଇଛି, ଆସନ୍ତାକାଲି 5 ତାରିଖ ଶେଷ ହେବ। ଆଉ ସେ ଜାଗାକୁ ଯିବା, କେମିତି ସବୁ ରହିଛି ଆଉ କେମିତି ସବୁ ଯେଉଁ ମା ମେରିଙ୍କ ପାଇଁ ସାଜସଜ୍ଜା ଚାଲିଛି ଆଉ କେତେ ଗହଳି ଅଛନ୍ତି, ଆସନ୍ତୁ ଆମେ ସେ ଜାଗାକୁ ଯାଇ ସେଇଠୁ ଭିଜୁଆଲ୍ ମାଧ୍ୟମରେ ଦେଖିବା। ତାହେଲେ ଆସନ୍ତୁ, ଲେଟ୍ କରିବା ନାହିଁ, ସେ ଜାଗାକୁ ଯିବା। ଆଜ୍ଞା ହଁ, ଅନୁରୋଧ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଫଲୋ କରନ୍ତୁ, ମିଷ୍ଟର ସୁଦର୍ଶନ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍, ଏବଂ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ବଟନ୍କୁ ଦବାନ୍ତୁ, ଯାହାରି ଫଳରେ ମୁଁ ୟୁଟ୍ୟୁବରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ମାନେ ନୋଟିଫିକେସନ୍ ମାଧ୍ୟମରେ ସେ ଭିଡ଼ିଓଟି ଦେଖିପାରିବେ। ତାହେଲେ ଆସନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ଦେଖନ୍ତୁ, ମୁଁ ଫାଇନାଲ୍ ବାଇକ୍ରେ ବସିକି ଦାରିଙ୍ଗବାଡ଼ିରୁ ମୁଁ ବାହାରିଲି, ଯେଉଁ ଜାଗାରେ କି ମା ମେରିଙ୍କର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଯେଉଁ ଯାତ୍ରାଟି ରହିଛି, ସେହି ସ୍ଥାନକୁ ମୁଁ ବାହାରିଛି। ଆଉ ଦେଖନ୍ତୁ, ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି, ସେ ଯେଉଁ ମା ମେରିଙ୍କର ଯେଉଁ ପର୍ବଟି ବା ଯାତ୍ରାଟି ରହିଅଛି, ସେ ଫାଷ୍ଟ ଗେଟ୍, ଯେଉଁଟାକି ମେନ୍ ରାସ୍ତାରେ ଫାଷ୍ଟ ଗେଟ୍ କରିଛନ୍ତି, ସେ ଫାଷ୍ଟ ଗେଟ୍କୁ ମୁଁ ପହଞ୍ଚି ସାରିଛି। ଦେଖିପାରୁଛନ୍ତି, ଏଇଟା ଫାଷ୍ଟ ମୁଁ ପହଞ୍ଚି ଯାଇଛି, ଯେଉଁଟାକି ପ୍ରଥମ ମା ମେରିଙ୍କର ଯେଉଁ ଯାତ୍ରା ହେବ ସେଇ ସ୍ଥାନକୁ। ଦେଖିପାରୁଛନ୍ତି, ମୁଁ ସେ ଜାଗାକୁ ପହଞ୍ଚିଲି। ଏଇଟା ହେଉଛି 2 ନମ୍ବର ଗେଟ୍। ଏ ଗେଟ୍ ପାର ହେଲା ପରେ ଆଉ ଗୋଟେ ଯେଉଁ ଚାଞ୍ଚଡ଼ା ଉପରକୁ ଯିବେ, ସେଇଟା ହେଉଛି ସେ ଗେଟ୍। ଏଇଟା 3 ନମ୍ବର ଗେଟ୍, ଦେଖିପାରୁଛନ୍ତି। ଦେଖନ୍ତୁ, ଫାଇନାଲ୍ ମୁଁ ପହଞ୍ଚି ଯାଇଛି, ଯେଉଁଟାକି ମା ମେରିଙ୍କର ପ୍ରଥମ ଯାତ୍ରା ଆରମ୍ଭ ହେବାକୁ ଯାଉଛି, ସେ ସ୍ଥାନରେ ମୁଁ ଯାଇ ପହଞ୍ଚିଛି। ଆଉ କେମିତି ରହିଛି ସେ ପ୍ରଥମ ଯାତ୍ରାର, ମୁଁ ଆପଣମାନଙ୍କୁ ଦେଖେଇବି ଭିଜୁଆଲ୍ ମାଧ୍ୟମରେ। ଆଉ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଟିକେ ଆଉ ଏ ବର୍ଷ ବହୁତ ଭିଡ଼ ମଧ୍ୟ ରହିବ ଏବଂ ଦୋକାନ ବଜାର ମଧ୍ୟ ବହୁତ ଭିଡ଼ ରହିଛି। ମୁଁ ଆପଣଙ୍କୁ ଦେଖେଇବି କେଉଁ ପ୍ରକାର ଭାବରେ ରହିଛି ସବୁ, ମୁଁ ଆପଣମାନଙ୍କୁ ଭିଜୁଆଲ୍ ମାଧ୍ୟମରେ ଦେଖେଇବି। ଏ ଯେଉଁ ଉପରକୁ ସେ ଚାଞ୍ଚଡ଼ା ଦେଖାଯାଉଛି, ସେ ଚାଞ୍ଚଡ଼ା ଉପରେ ମା ମେରିଙ୍କର ଯାତ୍ରା ହେବ। ଆଉ ଏପଟେ ଦେଖିପାରୁଥିବେ, ଏପଟେ ସବୁ ପ୍ରୋଗ୍ରାମଟି ହେବ। ଅତି ସୁନ୍ଦର ଭାବରେ ଟେଣ୍ଟ ଭିଡ଼ା ଭିଡ଼ି ଚାଲିଛି, ସରିନି। ଆସନ୍ତାକାଲି, ତା ପୂର୍ବରୁ ଆସିଛନ୍ତି, 3 ତାରିଖରୁ ଏହି ସ୍ଥାନକୁ ଆସିଛନ୍ତି। ଯେତିକି ବି ବେପାର କରିବେ, ସେମାନେ ଏହି ସ୍ଥାନକୁ ଆସି ପହଞ୍ଚିଛନ୍ତି। ଦେଖନ୍ତୁ, ଚାଞ୍ଚଡ଼ା ଉପରକୁ ଯିବା ଗେଟ୍ ହେଉଛି ସେଇଟା। ଦେଖିପାରୁଥିବେ, ଆସନ୍ତାକାଲି ଯାତ୍ରା ନିମନ୍ତେ ପୁରା ସଫାସୁତୁରା ଚାଲିଛି। ଭଲେଣ୍ଟିୟର ଭାଇମାନେ ସଫାସୁତୁରା କରୁଛନ୍ତି ଆଉ ଯେତିକି ବି ଅଳିଆ ଆବର୍ଜନା ଅଛି, ନିଆଁ ଲଗାଇ ସେମାନେ ପୋଡ଼ଉଛନ୍ତି। ତାହେଲେ ଆସନ୍ତୁ, ଆଉ ପେଣ୍ଡାଲଟି କେମିତି ରହିଛି ଏବଂ ଟେଣ୍ଟ କେମିତି ସଜେଇଛନ୍ତି, ଟେଣ୍ଟ ନିକଟକୁ ଯିବା। ଏଇଟା ହେଉଛି ଆମର ପେଣ୍ଡାଲ ଗେଟ୍, ଯେଉଁଟାକି ଆମର ମା ମେରିଙ୍କର ଯଜ୍ଞ ହେବ, ସେ ସ୍ଥାନ ହେଉଛି ଏଇଟା। ଦେଖନ୍ତୁ, ଅତି ସୁନ୍ଦର ଭାବରେ ସେ ସ୍ଥାନରେ ମଧ୍ୟ ପେଣ୍ଡାଲ ନିକଟରେ ଅତି ସୁନ୍ଦର ଭାବରେ ଗେଟ୍ଟି ସଜେଇଛନ୍ତି। ଏହି ପ୍ରତି ଗଲା ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଅଧିକ ବଡ଼ ସାଇଜ୍ ପେଣ୍ଡାଲଟି ବନେଇଛନ୍ତି। ଅତି ସୁନ୍ଦର ଭାବରେ, ମାନେ ବହୁତ ସଂଖ୍ୟାରେ ଲୋକ ଏହି ସ୍ଥାନରେ ବସିଲା ଭଳିଆ ଗୋଟେ ବଡ଼ ପେଣ୍ଡାଲ ବନେଇଛନ୍ତି। ଏଇଟା ପେଣ୍ଡାଲ ଭିତରକୁ ଯିବା ଗେଟ୍। ତ ଫାଇନାଲ୍ ମୁଁ ପେଣ୍ଡାଲ ଭିତରକୁ ମୁଁ ଗଲି। ଦେଖିପାରୁଛନ୍ତି, ଏ ପ୍ରକାର ଟେଣ୍ଟଟି ଭିଡ଼ା ହେଇଛି ଅତି ସୁନ୍ଦର ଭାବରେ। ଚାରିଆଡ଼େ ମାନେ ବଡ଼ ସାଇଜ୍ କରିଛନ୍ତି ଟେଣ୍ଟ। ଆଉ ଗଲା ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଅଧିକ ଜନସଂଖ୍ୟା ଗହଳି ହେବ, ଯାହା ମୁଁ ଭାବୁଛି। ତ ଆସନ୍ତୁ, ପେଣ୍ଡାଲଟି ଦେଖିଲେ। ବର୍ତ୍ତମାନ ଆମେ ଫୁଲପୁଇଟିକି ଯିବା। ଫୁଲପୁଇଟି ଗଲା ପରେ ଫୁଲପୁଇଟି କେମିତି ସଜେଇଛନ୍ତି ଏବଂ କେମିତି ତା'ର ଆକର୍ଷଣୀୟ ଦୃଶ୍ୟଟି ରହିଛି, ମୁଁ ସେଇଟା ମଧ୍ୟ ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ଫୁଲପିଟ୍, ଦେଖିପାରୁଛନ୍ତି। ଏଇଟା ଫାଷ୍ଟ ଏଭଳିଆ କପଡ଼ା ଦ୍ୱାରା ଅତି ସୁନ୍ଦର ସଜେଇଛନ୍ତି ଏବଂ ଯୀଶୁଙ୍କର କ୍ରସ ମଧ୍ୟ ରଖିଛନ୍ତି ସେହି ସ୍ଥାନରେ। ଆଉ ଏପଟେ ଦେଖିପାରୁଛନ୍ତି, ଅତି ସୁନ୍ଦର ଡେକୋରେସନଟି କରିଛନ୍ତି। ଆଉ ଫୁଲପିଟି ଉପରକୁ ଦେଖିପାରୁଥିବେ, ଏପଟେ ଯେଉଁ ମାଆଙ୍କୁ ଦେଖା ଦେଇଥିଲା ଯୀଶୁଖ୍ରୀଷ୍ଟ, ସେଇଟା ମାଆଙ୍କର ଅଛି। ଆଉ ମଝିରେ ଯୀଶୁଖ୍ରୀଷ୍ଟଙ୍କ ଫଟୋ ଅଛି, ଏପଟେ ମା ମାରିଆଙ୍କର ଫଟୋ ଅଛି। ତ ଦେଖିପାରୁଛନ୍ତି, ଫାଷ୍ଟ ଏପଟେ ଲେଖା ହେଇଛି ମରିୟମଙ୍କର ଫଟୋ ରଖିକି। ତାପରେ ଫୁଲପିଟି ଗଲାବେଳକୁ ଫାଷ୍ଟରେ ହିଁ ମା ମେରିଙ୍କର ଗୁମ୍ଫା ସିଷ୍ଟମରେ ତାକୁ ବନେଇକି ସେଇ ଜାଗାରେ ଗୁମ୍ଫା ଭିତରେ ମା ମେରିଙ୍କର। ମୂର୍ତ୍ତିଟି ରଖିଛନ୍ତି, ଅତି ସୁନ୍ଦର ଲାଗୁଛି। ତା ପଛରେ ରହିଛି ଫୁଲପିଟଟି। ଏଇଠି ଦର୍ଶନ କଲା ପରେ ଫୁଲପିଟକୁ ଯିବାକୁ ପଡ଼ିଥାଏ। ଦେଖିପାରୁଥିବେ, ମା ମେରିଙ୍କର ଅତି ସୁନ୍ଦର ଭାବରେ ମୂର୍ତ୍ତିଟି ରହିଛି। ଦେଖନ୍ତୁ ତ, ମୁଁ ଫୁଲପିଟ ଉପରକୁ ଯାଇଛି। ଆପଣମାନେ ଦେଖିପାରୁଥିବେ, ମୋ ପଛରେ ଅତି ସୁନ୍ଦର ଭାବରେ ଫୁଲପିଟି ସଜା ହେଇଛି ଏବଂ ଯୀଶୁଖ୍ରୀଷ୍ଟଙ୍କର ମଧ୍ୟ ଫଟୋ ଲଗା ହେଇଛି। ତାପରେ ମୁଁ ସେଇଠୁ ଆସିଲି। ତଳକୁ ଆସିଲା ପରେ ପର୍ତ୍ତମା ଲେଖା ହେଇଛି। ତାପରେ ମୁଁ ସେଇଠୁ ବାହାରିଲି। ବାହାରକୁ ଯେତେବେଳେ ବାହାରିଲି, ଦୁଇପଟେ ସାଇଡ଼୍ରେ ମଧ୍ୟ ଫୁଲପିଟ ଦୁଇପଟେ ସାଇଡ଼୍ରେ ଯେଉଁ ପେଣ୍ଡାଲଟି ରହିଛି, ଦୁଇପଟେ ସାଇଡ଼୍ରେ ଅତି ସୁନ୍ଦର ଭାବରେ ଗୋଟେ ଖମ୍ବ। ଆସନ୍ତାକାଲି ଆସନ୍ତୁ ପର୍ତ୍ତମା ଯାତ୍ରାକୁ। ଆସନ୍ତା 5 ତାରିଖରେ ପର୍ତ୍ତମା ଯାତ୍ରାଟି ଆରମ୍ଭ ହେବାକୁ ଯାଉଅଛି। ଏହି ସ୍ଥାନକୁ ଆସନ୍ତୁ ଏବଂ ମଜା ଉଠାନ୍ତୁ, ଏନ୍ଜୟ କରନ୍ତୁ, ମା ମେରିଙ୍କର ଯାତ୍ରାରେ ଭାଗ ନିଅନ୍ତୁ। ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି ଏହି ସ୍ଥାନକୁ। ଆଉ ଦୋକାନ ଯାକ ଆଣିଛନ୍ତି, ବିଭିନ୍ନ ପ୍ରକାର ଦୋକାନ ଯାକ ଏହି ସ୍ଥାନରେ ଆସି ପହଞ୍ଚିଛି। ପ୍ରତି ବର୍ଷ ଭଳି ଏ ବର୍ଷ ଅଧିକରୁ ଅତି ଅଧିକ ଦୋକାନ ଯାକ ଏହି ସ୍ଥାନରେ ଆସି ପହଞ୍ଚିଛି। ମୁଁ ଆପଣମାନଙ୍କୁ ଦେଖେଇବି, ଦୁଇପଟେ ସାଇଡ଼ରେ ମଧ୍ୟ ବହୁ ସଂଖ୍ୟାରେ ଗହଳିରେ ଦୋକାନ ଯାକ ଏହି ସ୍ଥାନରେ ଅଛି। ଦେଖିପାରୁଥିବେ, ଦୁଇପଟେ ସାଇଡ଼ରେ ଯେତିକି ବି ରାସ୍ତାଟି ରହିଛି, ଦୁଇପଟେ ପାର୍ଶ୍ୱ ସାଇଡ଼ରେ ଦୋକାନ ଗୁଡ଼ାକ ଦୂର ଦୂରାନ୍ତର ଆଉ ଏହି ସ୍ଥାନ ଦୋକାନ ଗୁଡ଼ାକ ମଧ୍ୟ ଏ ସ୍ଥାନରେ ଭରପୁର ହେଇକି ରହିଛି। ବହୁ ସଂଖ୍ୟାର ଦୋକାନ ଗୁଡ଼ାକ ଏହି ସ୍ଥାନରେ ରହିଅଛି। ବିଭିନ୍ନ ପ୍ରକାର ଦୋକାନ ଏବଂ ବିଭିନ୍ନ ପ୍ରକାର ଖେଳନା ମଧ୍ୟ ଏ ସ୍ଥାନରେ ଆସି ପହଞ୍ଚିଛି। 3 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ବି ଦୋକାନ ଗୁଡ଼ାକ ଆସିବାରେ ଲାଗିଛି ଏହି ସ୍ଥାନକୁ। ଏଇଟା କ'ଣ କେରଲା ରୁଟି? ଗୋଟେ ପିସ୍ କେତେ? 10 ଟଙ୍କା। ଆଇଟମ୍ କ'ଣ କ'ଣ ହେଇଛି? ଚିକେନ କାରି ରୋଷ୍ଟ, ଅଣ୍ଡା କାରି ରୋଷ୍ଟ। କେଉଁଠୁ ଆସିଛନ୍ତି? ଆମେ ତିଲୋରୀ। ଆମର ବୁଢ଼ା ତିଲୋରୀ। କେବେଠୁ ଆସିଲେଣି? ଆମେ ଆସିକି ଦେଖୁଛନ୍ତି, ପିଲାମାନେ ଖେଳିବା ପାଇଁ ଆଉ ବହୁତ ସୁଦୂରରୁ ମଧ୍ୟ ଏହି ସ୍ଥାନକୁ ଦେଖନ୍ତୁ, ଏ ସ୍ଥାନରେ ମୀନା ବଜାର ମଧ୍ୟ ଆସିକି ପହଞ୍ଚିଛି। ପିଲାମାନଙ୍କୁ ଖେଳିବା ପାଇଁ ଆଉ ସେମାନେ ସଜାସଜି କରୁଛନ୍ତି। ଦେଖନ୍ତୁ, ଦୋକାନ ଯାକ ସାଇଡ଼ରେ କେଉଁ ପ୍ରକାର ଭାବରେ ଅଛି। ଦୁଇପଟେ ସାଇଡ଼ରେ ପୁରା ଭରପୁର ହେଇକି ରହିଅଛି। 2 ତାରିଖର ଏହି ସ୍ଥାନକୁ ଆସିକି ଦୋକାନ ଯାକ କରିକି ମଧ୍ୟ ରହିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ, ଆଜି 4 ତାରିଖ ପର୍ଯ୍ୟନ୍ତ ମଧ୍ୟ ଦୋକାନ ଯାକ ଆସି ପହଞ୍ଚୁଛି ଅଟୋ ଯାକରେ ବି। ଆଉ ଦେଖିପାରୁଛନ୍ତି, ଏପଟେ ଦୁଇପଟେ ସାଇଡ଼ ଯାକ ସବୁ ଦେଖିପାରୁଛନ୍ତି। ଏପଟେ ରସ ଡେକ୍ଚି ଗୁଡ଼ାକ, ତା ସହିତ ମାଳି, ଯୀଶୁଙ୍କର ଫଟୋ ମଧ୍ୟ ଦୋକାନ କରିବା ପାଇଁ ସଜାଉଛନ୍ତି ଏବଂ ଦାରିଙ୍ଗବାଡ଼ିରୁ ମଧ୍ୟ ଆସି ପହଞ୍ଚିଛି। ରାଜୀବ ମିଲ୍ସ ହୋଟେଲ, ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିରେ ମଧ୍ୟ ଚୁଡ଼ି ଦୋକାନ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ସ୍ଥାନ ଥା। ବର୍ତ୍ତମାନ ମା ମେରିଙ୍କ ପର୍ବ ସ୍ଥାନରୁ mister Sudarshan Pradhan, YouTube channel news.